ଫେରି ଚାହିଁଲେ ଗାଁ ସମ୍ପର୍କରେ ଆମର ପୂର୍ବ ଆଲୋଚନା ଉତାରୁ ଥରେ ଦୃଷ୍ଟି ପକାନ୍ତୁ ତ, କେତେ ବଦଳିଛି ଗାଁ। ଗାଁ ତ ଆଉ ଏବେ ଆଗ ଭଳି ନାହିଁ। ଗାଁ ଦାଣ୍ଡ ଯେଉଁଠି ଆଗରୁ ଜହ୍ନ ରାତିରେ ସନ୍ଧ୍ୟା ମାଳତୀ ଫୁଲର ଆସର ଭିତରେ ପୁଚି ଖେଳ ହେଉଥିଲା, ସେ ଦାଣ୍ଡ ଏବେ କଂକ୍ରିଟ ରାସ୍ତା ହୋଇଯାଇଛି। ପୁଚି ଖେଳ ଭୁଲିଗଲେଣି ଗାଁ ଝିଅ। ଆଗରୁ ଯେଉଁ ଧାଡ଼ି ଧାଡ଼ି ଖଞ୍ଜା ଘର ଥିଲା, ଏବେ ତାର ବ୍ୟତିକ୍ରମ ଦିଶୁଛି। ଯେଉଁମାନଙ୍କର ପିଲା ପାରିଗଲେଣି, ବାହାରେ ଚାକିରି ବାକିରି କଲେଣି, ସେମାନେ ଘର ପକ୍କା କରିଦେଲେଣି। ଏପରିକି ଅତି ଗରିବ ଲୋକମାନେ ଇନ୍ଦିରା ଆବାସ ବା ବିଜୁ ପକ୍କା ଘର ଯୋଜନାରେ ସରକାରୀ ସାହାଯ୍ୟ ପାଇ ପକ୍କା ଘର କରିନେଲେଣି। ଯେଉଁମାନଙ୍କର ଏବେ ବି ମାଟି ଘର ଅଛି, ସେମାନେ ଘାସଠୁ ମୋଟ, ଗଛଠୁ ଛୋଟ ଶ୍ରେଣୀଭୁକ୍ତ। ସେମାନେ ବିପିଏଲ୍ ଶ୍ରେଣୀଭୁକ୍ତ ହୋଇ ନଥିବାରୁ ବା ରାଜନୈତିକ ବିଦ୍ୱେଷ ହେତୁରୁ ସରକାରୀ ସହାୟତା ପାଇପାରି ନାହାନ୍ତି, କିମ୍ବା ସେମାନେ ଗାଁର ଉଚ୍ଚପିଣ୍ଡା ଚାଷୀବନ୍ଦୀ ଘର ଖାନଦାନୀର ଦ୍ୱାହି ଦେଇ ରାଜନୈତିକ ଲୋକଙ୍କୁ ଖୋସାମତି କରିପାରି ନାହାନ୍ତି, କି ନିଜର କୃଷିଜାତ ସାମର୍ଥ୍ୟ ସେତେ ବେଶୀ ହୋଇନଥିବାରୁ ପୁରୁଣା ଖଞ୍ଜା ଘର ଭାଙ୍ଗି ପକ୍କା ଘର କରିପାରି ନାହାନ୍ତି। ଏମାନଙ୍କର ସଂଖ୍ୟା ଏବେ ବି ପ୍ରତି ଗାଁରେ ବହୁତ ଅଧିକ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଏବେ ପାଇଖାନା ନଥିବା ସବୁ ଘରକୁ ପାଇଖାନା ପାଇଁ ସହାୟତା ଦିଆଯାଇଛି। ତେଣୁ ପ୍ରାୟ ସବୁ ଘରେ ପାଇଖାନା ତିଆରି ହୋଇଛି, ସରକାରୀ ସହାୟତାରେ ହେଉ କି ନିଜସ୍ୱ ପ୍ରଚେଷ୍ଟାରେ ହେଉ। ମାତ୍ର ପାଇଖାନାର ଶତ ପ୍ରତିଶତ ବ୍ୟବହାର ଉପରେ ଏବେ ବି ସନ୍ଦେହ ଅଛି। କେଉଁଠି ନବନିର୍ମିତ ନିର୍ମିତ ପାଇଖାନା ଘରେ ଘଷି କାଠ ଜାଳ ରଖାଯାଇଛି ତ ଅନ୍ୟ କେଉଁଠି ଅନ୍ୟ କାମରେ ଲଗାଯାଇଛି। ଗ୍ରାମାଞ୍ଚଳରେ ପାଇଖାନା ତିଆରି ହୋଇ ବି ଶତ ପ୍ରତିଶତ ବ୍ୟବହାର ନ ହୋଇପାରିବାର ଏକ ପ୍ରମୁଖ କାରଣ ହେଉଛି ପାଇଖାନାକୁ ପାଇପ୍ ଜଳ ଯୋଗାଣ ନଥିବା। ପ୍ରତି ଗାଁରେ ଅଳ୍ପ କିଛି ଲୋକ ନିଜସ୍ୱ ପ୍ରଚେଷ୍ଟାରେ ପାଇପ୍ ଜଳ ବ୍ୟବସ୍ଥା କରିଲେଣି। ଅନେକ ଗାଁରେ, ମୁଖ୍ୟତଃ ଶିଳ୍ପ ସମୃଦ୍ଧ ଜିଲ୍ଲାଗୁଡ଼ିକର ଗାଁରେ, ସମ୍ପୃକ୍ତ ଶିଳ୍ପ ସଂସ୍ଥାମାନଙ୍କର ସହାୟତାରେ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେଲାଣି। ପିଇବା ପାଣି ପାଇଁ ଆଗରୁ ଯେଉଁ କୂଅ ପୋଖରୀ ଉପରେ ନିର୍ଭର କରୁଥିଲେ ଲୋକମାନେ, ଏବେ ପ୍ରାୟ ଆଉ ନାହିଁ। ଅଧିକାଂଶ ଗାଁରେ ଏବେ ଗଭୀର ନଳକୂପ ସରକାରୀ ସହାୟତାରେ ଯୋଗାଇ ଦିଆଯାଇଛି। ଅନେକ ଗାଁ ଲୋକ ନିଜ ପ୍ରଚେଷ୍ଟାରେ ବି ନିଜ ଘର ପାଖରେ ନଳକୂଅ ଖୋଲିଲେଣି। ଏବେ ତ କେନ୍ଦ୍ର ସରକାରଙ୍କ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପ୍ରତି ଘରକୁ ନଲ୍ ସେ ଜଲ୍ ଅନୁସାରେ ସବୁ ସହରୀ ଘରକୁ ପିଇବା ପାଣି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଛି। ସେଇଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଅନେକ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଗାଁର ସ୍କୁଲର ଚିତ୍ର ବି ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଗରୁ ଯେଉଁ ଝାଟିମାଟି ଚାଳ ଛପର ସ୍କୁଲ ଘର ଥିଲା ଏବଂ ଗାଁର ଘରମାନଙ୍କରୁ ନଡ଼ା ଓ ବାଉଁଶ ଆଣି ଗାଁ ଲୋକେ ଶ୍ରମଦାନ କରି ଛପର କରୁଥିଲେ, ସେ ପରମ୍ପରା ଆଉ ନାହିଁ। ସର୍ବଶିକ୍ଷା ଅଭିଯାନରେ ସ୍କୁଲ ଘର ପକ୍କା ହୋଇଛି, ଅଧିକ ଶ୍ରେଣୀଗୃହ ବି ତିଆରି ହୋଇଛି। ମାତ୍ର 5ଟି କ୍ଲାସକୁ 2 ଜଣ ଶିକ୍ଷକ, ସେଥିରେ ପୁଣି ମଧ୍ୟାହ୍ନ ଭୋଜନ ଆୟୋଜନର ଦୈନିକ ଦାୟିତ୍ୱ। ଶିକ୍ଷକଙ୍କର ପାଠ ପଢ଼ାଇବାକୁ ସମୟ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସ୍କୁଲରେ ଉପସ୍ଥାନ ସଂଖ୍ୟା। ସରକାରୀ ସ୍କୁଲରେ ପିଲାଙ୍କର ନାମ ଲେଖା କମୁଛି, କାରଣ ଅଳ୍ପ ଦୂରରେ ପାଖ ବ୍ଲକ ସଦର ମହକୁମାରେ ଇଂରାଜୀ ମିଡ଼ିୟମ ସ୍କୁଲ ଖୋଲିଲାଣି, ନହେଲେ ଶିଶୁ ମନ୍ଦିର ବି ଖୋଲିଛି। ଏଣୁ ଗାଁର ଅଭିଭାବକମାନେ ପିଲାର ଭବିଷ୍ୟତକୁ ଦୃଷ୍ଟିରେ ରଖି ମାସିକ ଦେୟ ଦେଇ ଇଂରାଜୀ ମିଡ଼ିୟମ ସ୍କୁଲ କିମ୍ବା ସରସ୍ୱତୀ ଶିଶୁ ମନ୍ଦିରକୁ ପିଲାକୁ ପଠାଇବାକୁ ପସନ୍ଦ କରୁଛନ୍ତି। ମାତ୍ର ମାଗଣାରେ ପୁଣି ମଧ୍ୟାହ୍ନ ଭୋଜନର ଲୋଭ ଦେଖାଇ ବି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପିଲା ପଠାଇବାକୁ ପସନ୍ଦ କରୁନାହାନ୍ତି। ଯେତିକି ପିଲା ନାଁ ବି ଲେଖାଇଛନ୍ତି, ତନ୍ମଧ୍ୟରୁ ବହୁତ କମ୍ ପିଲା ଦୈନିକ ପ୍ରକୃତ ଉପସ୍ଥାନ ଦେଇନାହାନ୍ତି, ଯଦିଓ ମଧ୍ୟାହ୍ନ ଭୋଜନ ପାଇଁ ସେମାନଙ୍କର ପୂର୍ଣ୍ଣ ଉପସ୍ଥାନ ଦେଖାଇ ଦିଆଯାଇଛି। ପୂର୍ବରୁ କୌଣସି ପିଲା ଅନୁପସ୍ଥିତ ରହିଲେ ଶିକ୍ଷକ କ୍ଲାସ୍ ମନିଟର ଓ ଆଉ 2 ଜଣ ପିଲାଙ୍କୁ ତା ଘରକୁ ପଠାଉଥିଲେ ଡାକି ଆଣିବାକୁ, ନଚେତ୍ ଅନୁପସ୍ଥିତିର ପ୍ରକୃତ କାରଣ ବୁଝିବାକୁ। ଏବେ ସେ ପରମ୍ପରା ଆଉ ନାହିଁ। ସ୍କୁଲର ଭିତ୍ତିଭୂମି ବଢ଼ିଛି। ମାତ୍ର ଏହାର ପରିଣାମ ଆଦୌ ଆଶାନୁରୂପ ନୁହେଁ। ପୂର୍ବରୁ ସେହି ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷାର ମୂଳଦୁଆ ପାଇଥିବା ଅନେକ ଛାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଉଚ୍ଚଶିକ୍ଷିତ ହେବା ସହ ସମାଜରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମାତ୍ର ବର୍ତ୍ତମାନର ବିଦ୍ୟାଳୟରେ ଅଧିକ ଭିତ୍ତିଭୂମି ଥାଇ ବି ପିଲାମାନଙ୍କର ସଫଳତାର ହାର ତା ତୁଳନାରେ ଯଥେଷ୍ଟ କମ୍ ଅଛି। ମାତ୍ର ଶିକ୍ଷା ସମ୍ବନ୍ଧୀୟ ସମସ୍ତ ନକାରାତ୍ମକ ଚିନ୍ତା ସତ୍ତ୍ୱେ ଗୋଟିଏ ସକାରାତ୍ମକ ପ୍ରବଣତା ଗାଁ ଲୋକମାନଙ୍କ ପାଖରେ ପରିଲକ୍ଷିତ ହୋଇଛି ଯେ ସେମାନେ ତାଙ୍କର ପିଲାମାନଙ୍କର ଶିକ୍ଷା ପାଇଁ ଚିନ୍ତିତ ହୋଇଛନ୍ତି ଏବଂ କିଛି ଲୋକ ବେସରକାରୀ ଉଦ୍ୟମରେ ଆରମ୍ଭ ହୋଇଥିବା ଶିଶୁ ମନ୍ଦିର କିମ୍ବା ଇଂରାଜୀ ମିଡିୟମ ସ୍କୁଲକୁ ପିଲା ପଠାଇବାକୁ ନିଷ୍ପତ୍ତି ନେଲେଣି। ଗାଁ ଠାକୁରାଣୀ କି ଅନ୍ୟ ଦେବ ମନ୍ଦିର ଯେମିତି ଥିଲା, ପ୍ରାୟ ସେମିତି ଅଛି। କିଛି ଗାଁରେ ଆଉ ଗୋଟିଏ ମନ୍ଦିର କି ତାରିଣୀ ଠାକୁରାଣୀ ପ୍ରତିଷ୍ଠା କରାଯାଇଛି, ଯାହାକୁ କିଛି ଲୋକ ଜନତା ଠାକୁରାଣୀ କିମ୍ବା କଂଗ୍ରେସ ଠାକୁରାଣୀ ବୋଲି ଲଘୁ ମନ୍ତବ୍ୟ ଦିଅନ୍ତି। ଗୋଚର ଓ ଶ୍ମଶାନ ଜମି ପ୍ରାୟ ଆଉ ନାହିଁ। ଅଧିକାଂଶ ଏବେ ଜବରଦଖଲରେ ମୁଷ୍ଟିମେୟ ଲୋକଙ୍କ ଦ୍ୱାରା। ହଁ, ଗାଁ ମୁଣ୍ଡ ଶ୍ମଶାନ ଆଗରୁ ଯେଉଁଠି ଏକ ଝଙ୍କାଳିଆ ବରଗଛ ଥିଲା ଓ ତାହାକୁ ବୟସ୍କ ଲୋକମାନେ ଭୂତ ବରଗଛ ବୋଲି କହି ପିଲାମାନଙ୍କୁ ଡରାଉଥିଲେ ଓ କହୁଥିଲେ କି ସେ ଗଛରୁ ଭୂତମାନେ ମୁଣ୍ଡ ତଳକୁ କରି ଓହଳିଥାନ୍ତି ଓ ରାତିରେ ସେଇ ବାଟେ ଯିବା ଲୋକଙ୍କୁ ବା ଅଝଟ ହେଉଥିବା ପିଲାଙ୍କୁ ଟାଣି ନେଇ ଖାଇଯାଆନ୍ତି ଏବଂ ସେ ଭୂତମାନଙ୍କ ଭିତରେ ପଠାଣ ସୈତାନ ଭୂତ ଭାରି ବଦମାସ, ସେ ଗଛ ଆଉ ନାହିଁ। ଏବେ ସରକାରୀ ସହାୟତାରେ ଚାରିଟି ଖୁଣ୍ଟ ଉପରେ ଏକ ଛାତ ପକା ଚଉତରା, ଯାହାକୁ ଗାଁ ଶ୍ମଶାନ ବୋଲି କୁହାଯାଉଛି। ଅନ୍ୟ ଗାଁ ସହ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସକୁ ଯୋଡୁଥିବା ରାସ୍ତା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପକ୍କା ରାସ୍ତା ହୋଇଯାଇଛି। ଗାଁକୁ ଅଟୋ, ଟ୍ରେକର ଚାଲିଲାଣି। ଟ୍ରାକ୍ଟର ତ ଗାଁରେ ମିଳୁଛି। ପ୍ରାୟ ସବୁ ଗାଁରେ ବିଜୁଳି ପହଞ୍ଚିଲାଣି, ଯଦିଓ ଖାଉଟି କିରୋସିନ ବିକ୍ରି କମିନାହିଁ, କାହିଁକି ନା କେତେବେଳେ ଲାଇନ କଟିଥାଏ ଓ କେବେ ଆସେ ତାର ଠିକଣା ନଥାଏ। କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନାରେ ଏବେ ଜାଳେଣି ଗ୍ୟାସ୍ ବି ଯୋଗାଇ ଦିଆଗଲାଣି। ଗାଁରେ ଲୋକମାନେ ଘର ସଂଖ୍ୟା ଓ ଲୋକ ସଂଖ୍ୟା ଓ ଭୋଟର ସଂଖ୍ୟା ବଢ଼ିଛି, ସ୍ୱାଭାବିକ ବି। ଗାଁରେ ପଞ୍ଚାୟତ ୱାର୍ଡ ସଂଖ୍ୟା ବି ବଢ଼ିଛି। ନିର୍ବାଚିତ ପ୍ରତିନିଧିମାନେ ଗାଁରେ ବିକାଶର ଭାଗ ନେଉଛନ୍ତି। କେବେ କେମିତି ଦଳୀୟ ଲୋକଙ୍କ ସ୍ୱାର୍ଥ ମୁତାବକ ଗ୍ରାମସଭା କାଳେ ହୁଏ। ଅନେକ ଲୋକ ଯାଆନ୍ତିନି, କାହିଁକି ନା ସେଠାରେ ରାଜନୀତି ଅଧିକ ହୁଏ ବୋଲି। ମହିଳାମାନଙ୍କର ରାଜନୈତିକ ଭାଗିଦାରୀ ବଢ଼ିଛି। ମହିଳାମାନେ ୱାର୍ଡ ମେମ୍ବର ଓ ସରପଞ୍ଚ ହୋଇଛନ୍ତି, କାହିଁକି ନା ସେ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି ବୋଲି। ଅନେକ କ୍ଷେତ୍ରରେ ମହିଳାଙ୍କ ସ୍ୱାମୀମାନେ ନିଜକୁ ସରପଞ୍ଚ ଭାବେ ଉପସ୍ଥାପନ କରି ପ୍ରକୃତ କ୍ଷମତା ଭୋଗ କରୁଛନ୍ତି। ପ୍ରକୃତ ନିର୍ବାଚିତ ମହିଳା ସରପଞ୍ଚ କେବଳ ଔପଚାରିକ ଦସ୍ତଖତ କରିଥାନ୍ତି। ଆଉ ଗୋଟିଏ ଦୁର୍ଭାଗ୍ୟଜନକ ପରିବର୍ତ୍ତନ ହେଉଛି ଗ୍ରାମୀଣ ପରିବେଶର। ଗାଁରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଅତି ତୀବ୍ର ହୋଇଛି। ଆଗରୁ ଗାଁର ଗୋଷ୍ଠୀ ଭାବନା ହେତୁ ଯେଉଁ ଏକତା ଥିଲା, ଏବେ ଆଉ ନାହିଁ। ଏହା ରାଜନୈତିକ ଦଳମାନଙ୍କ ହାତବାରିସି ହୋଇ ଗାଁ ଦଳାଦଳି ବଢ଼ିଯାଇଛି। ଅନେକ କ୍ଷେତ୍ରରେ ଏହା ରକ୍ତାକ୍ତ ସଂଘର୍ଷର ରୂପ ବି ନେଉଛି। ଏଇଥିପାଇଁ ବି ସରକାରୀ ସହାୟତା ପାଇଁ ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଉଜ୍ଜଳା ଯୋଜନା ହିତାଧିକାରୀ ଚୟନ ସମୟରେ ସମ୍ପୃକ୍ତ ବ୍ୟକ୍ତିର ଯୋଗ୍ୟତା ଅପେକ୍ଷା ଦଳୀୟ ଆନୁଗତ୍ୟକୁ ଅଧିକ ଗୁରୁତ୍ୱ ଦିଆଯିବା ଫଳରେ ପ୍ରକୃତ ହିତାଧିକାରୀ ଚୟନ ହୋଇପାରେ ନାହିଁ। ଏଣୁ ବହୁ ଯୋଗ୍ୟ ବ୍ୟକ୍ତି ବି ଆବାସ ଯୋଜନାରେ ଘର, ବାର୍ଦ୍ଧକ୍ୟ ଭତ୍ତା, ଟଙ୍କିକିଆ ଚାଉଳ ଇତ୍ୟାଦି ପାଇବାରୁ ବଞ୍ଚିତ ହୋଇଥିବାର ଅଭିଯୋଗ କାଳକେ ହୋଇଆସୁଛି। ପଞ୍ଚାୟତରାଜ ଶାସନ ବ୍ୟବସ୍ଥା ଅଧିକ କ୍ରିୟାଶୀଳ ହୋଇଛି। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ପାଇଁ ୱାର୍ଡ ମେମ୍ବର ଓ ସରପଞ୍ଚ, ପଞ୍ଚାୟତ ସମିତି ପାଇଁ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପାଇଁ ଜିଲ୍ଲା ପରିଷଦ ସଭ୍ୟଙ୍କୁ ନିର୍ବାଚିତ କରିବାର କ୍ଷମତା ଏବେ ଗାଁ ଲୋକଙ୍କ ହାତରେ। ସାଧାରଣ ନିର୍ବାଚନ ଯଥା ବିଧାନସଭା, ରାଜ୍ୟସଭା, ଲୋକସଭା ନିର୍ବାଚନ ବ୍ୟତିରେକେ ଏହି ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ପାଇଁ ନିର୍ବାଚନର ଅଂଶଗ୍ରହଣ କରିବା ଫଳରେ ଗାଁ ଲୋକମାନଙ୍କର ରାଜନୈତିକ ସଚେତନତା, ଭାଗିଦାରୀ ଓ ପରିପକ୍ୱତା ବଢ଼ିଛି। ତଥାପି ଗାଁ ଯେ ଏକ ତୃଣମୂଳ ସ୍ତରରେ ସ୍ୱାବଲମ୍ବୀ ଏକକ, ଯେଉଁଠି ସମସ୍ତଙ୍କ ଏକମତରେ ବିକାଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯାଉଥିବ, ମହାତ୍ମା ଗାନ୍ଧୀଙ୍କର ଏ ସ୍ୱପ୍ନ ସାକାର ହୋଇପାରି ନାହିଁ। ରାଜନୈତିକ ବିଦ୍ୱେଷ ଏହାର ମୁଖ୍ୟ ପ୍ରତିବନ୍ଧକ ସାଜିଛି। ଗାଁରେ ମୋଟ ଚାଷ ଜମି କମିଛି। ଏହାର ପ୍ରମୁଖ କାରଣ ହେଲା ଚାଷ ଜମିକୁ ଅଣଚାଷ ପାଇଁ ବ୍ୟବହାର କରିବାର ପ୍ରବଣତା, ବିଭିନ୍ନ ବିକାଶମୂଳକ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ। ଗାଁରେ ଲୋକ ସଂଖ୍ୟା ତ ବଢ଼ିଛି, ପରିବାର ସଂଖ୍ୟା ବି ବଢ଼ିଛି, କାହିଁକି ନା ଯୌଥ ପରିବାରର ଦ୍ରୁତ ବିଘଟନ ଘଟିଛି। ଅର୍ଥାତ୍ ଭାଇ ଭାଇମାନଙ୍କ ମଧ୍ୟରେ ଭିନେ ଘର ହେବା ଫଳରେ ଏକକ ପରିବାର ସଂଖ୍ୟା ବଢ଼ିଛି। ଫଳରେ ସ୍ୱତନ୍ତ୍ର ହୋଇଥିବା ପରିବାର, ଏପରିକି ଯୌଥ ପରିବାରରେ ସ୍ଥାନାଭାବ ହେତୁ ନୂଆ ଘର ତିଆରି କରିବାର ଆବଶ୍ୟକତା ବଢ଼ିଯିବାରୁ ଚାଷ ଜମିକୁ ପୋତି ଘରବାଡ଼ି ଯୋଗ୍ୟ କରି ଘର ତିଆରି କରିଚାଲିଛନ୍ତି। ଏହାଛଡ଼ା ଗାଁର ଅଗମ୍ୟ ପାର୍ଶ୍ୱରେ ଥିବା ଘରମାନଙ୍କର କିଛି ଲୋକ ରାସ୍ତା ପାଖକୁ ଉଠି ଆସିବାର ପ୍ରଚେଷ୍ଟା କରି ଚାଷ ଜମିକୁ କିଣି ଘର କରି ରହୁଛନ୍ତି। ଓଡ଼ିଶା ଭୂ ସଂସ୍କାର ଆଇନ 1960ର 8 କ ଧାରା ଅନୁସାରେ ଏଥିପାଇଁ ସରକାର ନିରୁତ୍ସାହିତ କରିବା ପାଇଁ ଉଚ୍ଚ ଦରର ପରିବର୍ତ୍ତନ ଫି ବ୍ୟବସ୍ଥା କରିଥିଲେ ହେଁ ଲୋକମାନେ ସରକାରୀ ଦେୟ ଦେଇ ମଧ୍ୟ ଜରୁରୀ ଆବଶ୍ୟକତାକୁ ଦର୍ଶାଇ ଚାଷ ଜମିକୁ ଅଣଚାଷ ପାଇଁ ବ୍ୟବହାର କରିବାକୁ ଆଗ୍ରହୀ ହେଉଛନ୍ତି। ତା ଛଡ଼ା ରାସ୍ତା ପାଖ ଜମି ବାସ ଉପଯୋଗୀ ବା ଶିଳ୍ପ ଉପଯୋଗୀ ହୋଇଥିବାରୁ ଏହାର ବଜାର ଦର ଚାଷ ଜମିଠାରୁ ଯଥେଷ୍ଟ ଅଧିକ ଏବଂ ଚାଷ ଜମିର ବାର୍ଷିକ ଦର ବୃଦ୍ଧି ହାରଠାରୁ ଅଣଚାଷ, ବାସ ବା ଶିଳ୍ପ ଉପଯୋଗୀ ଜମିର ବାର୍ଷିକ ଦର ବୃଦ୍ଧି ହାର ଗୁଣାତ୍ମକ ଭାବରେ ଅଧିକ ହୋଇଥାଏ। ସହରତଳି ଗ୍ରାମମାନଙ୍କର ଗୃହ ବିକ୍ରି କରି ବିଲ୍ଡରମାନଙ୍କ ଦ୍ୱାରା ପ୍ରେରିତ ହୋଇ ଅନେକ ଚାଷୀ ସେମାନଙ୍କର ଜମିକୁ ମଧ୍ୟ ଅଣଚାଷ ପାଇଁ ବିକ୍ରି କରୁଛନ୍ତି କିମ୍ବା ପରିବର୍ତ୍ତନ କରୁଛନ୍ତି। ଫଳରେ ମୋଟ ଚାଷ ଜମିର ପରିମାଣ କମି କମି ଚାଲୁଛି। ଦ୍ୱିତୀୟତଃ, ବିଭିନ୍ନ ପ୍ରକଳ୍ପ ପାଇଁ, ଯଥା ଜଳସେଚନ, ରେଳ ଲାଇନ, ଜାତୀୟ ରାଜପଥ କିମ୍ବା କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ଜମିର ଜରୁରୀ ଆବଶ୍ୟକତା ଥିଲେ ସରକାର ଭୂମି ଅଧିଗ୍ରହଣ ଆଇନ ଅନୁସାରେ ବ୍ୟକ୍ତିଗତ ମାଲିକାନାରେ ଥିବା ଜମିକୁ ଅଧିଗ୍ରହଣ କରିଥାନ୍ତି। ଅବଶ୍ୟ ସେଥିପାଇଁ ଲୋକଙ୍କୁ ଉଚିତ କ୍ଷତିପୂରଣ ଦିଆଯାଇଥାଏ। ଯେହେତୁ ଗୋଟିଏ ଗାଁର ମୋଟ ଜମିର ପରିମାଣ ସୀମିତ, ସେହି ଅନୁସାରେ ମୋଟ ଚାଷ ଜମିର ପରିମାଣ ବି ନିର୍ଦ୍ଧାରିତ। ଏଣୁ ଉପରୋକ୍ତ ବର୍ଣ୍ଣନା ଅନୁସାରେ ଚାଷ ଜମିକୁ ଅଣଚାଷ ପାଇଁ, ଅଣଚାଷ ଭାବରେ ବ୍ୟବହାର କରିବା ପାଇଁ ଦ୍ରୁତ ପରିବର୍ତ୍ତନ ହେଉଥିବା ହେତୁ ମୋଟ ଚାଷ ଜମିର ପରିମାଣ କମିବା ଧାର୍ଯ୍ୟ ଏବଂ ତାହା ହିଁ ପରିଲକ୍ଷିତ ହେଉଛି। ତା ଛଡ଼ା ଚାଷ ଆଉ ଲାଭଜନକ ବୃତ୍ତି ହୋଇ ରହିନାହିଁ। ଏ ବୃତ୍ତି ସହ ଜଡ଼ିତ ପ୍ରବାସୀ ଜମି ମାଲିକ, ଚାଷୀ ଓ ଭାଗ ଚାଷୀ ସମସ୍ତଙ୍କର ସେ ଏକା କଥା, ଚାଷ ଜମିରୁ ଆୟ ତୁଳନାରେ ବ୍ୟୟ ବଳି ପଡ଼ୁଛି। ଏହା ପଛରେ ଅନେକ କାରଣ ଅଛି। ସରକାର ପ୍ରତ୍ୟେକ ବିପିଏଲ୍ ପରିବାରକୁ ମାସିକ 35 କେଜି ଚାଉଳ 1 ଟଙ୍କା ଦରରେ ଦେଇ ପ୍ରଦାନ କରୁଛନ୍ତି। ଚାଷୀ କୂଳର ଧାରଣା, ଏ ଚାଉଳ ଅତି ଶସ୍ତାରେ ପାଇବା ଫଳରେ ଗାଁରେ ଲୋକମାନେ ଆଉ ମୂଲିଆ ମଜୁରୀ କାମ କରିବାକୁ ରାଜି ହେଉନାହାନ୍ତି। ତା ଛଡ଼ା ସର୍ବନିମ୍ନ ମଜୁରୀ ଅଣକୁଶଳୀ ଶ୍ରମିକ ପାଇଁ ଦୈନିକ ଅତ୍ୟଧିକ ଭାବରେ ବଢ଼ିଲାଣି। ଏମାନେ ସେମାନେ ସରକାରଙ୍କ ନିୟମ ଅନୁସାରେ 8 ଘଣ୍ଟା କାମ ନ କରି ବି ସର୍ବନିମ୍ନ ମଜୁରୀ ପାଇଁ ଅଧିକ ଦାବି କରୁଛନ୍ତି। ସରକାରଙ୍କ ଦ୍ୱାରା ସାର, ବିହନ ଓ କୀଟନାଶକ ଔଷଧର ସବସିଡି ଠିକ୍ ସମୟରେ ଉପଲବ୍ଧ ହେଉନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି। ଗାଁରେ ଆଉ ଗୋଟିଏ ପରିବର୍ତ୍ତନ ଘଟିଛି। ଚାଷ ଜମି କମିବା ସହ ଅନେକ ଜମି ମାଲିକ ଏବେ ପ୍ରବାସୀ, ଅର୍ଥାତ୍ ଜମି ମାଲିକ ଚାକିରି ବା ବ୍ୟବସାୟ ପାଇଁ ସହରରେ ରହୁଛନ୍ତି। ଏଣୁ ଜମି ଭାଗ ବା କାଟରେ ଦେଉଛନ୍ତି। ଗାଁରେ ଯେଉଁ ଚାଷୀ ଘରେ 2 ହଳ ବଳଦ ଓ ଯୋଡ଼େ ଗାଈ ଥିଲେ, ଏବେ କାଁ ଭାଁ ପଟେ ବଳଦ ଓ ଗୋଟିଏ ଗାଈ ଥିବାର ଜଣାପଡ଼ୁଛି। ଏହାର କାରଣ ପରିବାରର ସବୁ ଲୋକେ ଗାଁରେ ରହୁନାହାନ୍ତି। ଅଧିକାଂଶ ଜମି ଭାଗରେ ଦିଆଯାଇଛି। ଅଳ୍ପ କିଛି ଜମି ଯଦି ହାତରେ ଚାଷ କରାଯାଏ, ତେବେ ପଟେ ବଳଦରେ କାମ ଚଳେଇ ନେବେ ଜରୁରୀ ସମୟରେ। ତା ଛଡ଼ା ଗାଁ ଗାଁରେ ଟ୍ରାକ୍ଟର, ପାୱାର ଟିଲର, ଧାନ ବୁଣା, ଧାନ କଟା ଯନ୍ତ୍ର ଆଦି ବି ମିଳିଲାଣି। ଖାଲି ଘଣ୍ଟା ପିଛା ଧାର୍ଯ୍ୟ ଦରରେ ଟଙ୍କା ଦେଲେ ଜମି ଟ୍ରାକ୍ଟରରେ ହଳ ହୋଇଯିବ, ଯନ୍ତ୍ରରେ ଧାନ ବୁଣା ବି ହୋଇଯିବ। ଆଉ ଲଙ୍ଗଳ ପଛରେ ଉପେନ୍ଦ୍ର ଭଞ୍ଜ କବିତା ଗାଇ ହଳ କରୁଥିବା ମୂଲିଆ ବି ଲୋଡ଼ା ନାହିଁ। ଗାଁ ଓ କୃଷି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହା ସତ୍ତ୍ୱେ ଗ୍ରାମାଞ୍ଚଳରେ 2018 ମସିହାରେ ଡିସେମ୍ବର ମାସରେ ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭାଗ ଚାଷୀ ଓ ବିଭିନ୍ନ କୃଷି ଶ୍ରମିକ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହି ସମୟରେ ବି ସେହି ସମୟରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ବାର୍ଷିକ 6000 ଟଙ୍କା ଲେଖାଏଁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ସହାୟତା ପାଇଁ ପ୍ରଦାନ କରି ଆସୁଛନ୍ତି। ଏହି ଯୋଜନାରେ ଅନେକ ଲୋକଙ୍କୁ ରୋଷେଇ ଗ୍ୟାସ୍ ଚୁଲା ଓ ଗ୍ୟାସ୍ ବି ମିଳିଛି ଉଜ୍ଜଳା ଯୋଜନାରେ। 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ଗାଁ ଉଠିଲା ପଡ଼ିଲା। ତୀବ୍ର ରାଜନୈତିକ ପ୍ରତିଯୋଗିତାର କେନ୍ଦ୍ରସ୍ଥଳୀ ପାଲଟିଗଲା। ନିର୍ବାଚନରେ ଉଭୟ ଦଳ ଜିତିଲେ। ରାଜ୍ୟରେ ବିଜୁ ଜନତା ଦଳ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ପୁନଃସ୍ଥାପିତ ହେଲା। ଗାଁ ଲୋକେ ଯେଉଁଠି ଥିଲେ ସେଇଠି ରହିଲେ। 2024 ମସିହାରେ ଆଉ ଥରେ ନିର୍ବାଚନ ହେଲା ଏବଂ ଯଦିଓ ସମସ୍ତଙ୍କର ଆକଳନ ଗୋଟିଏ ଦିଗରେ ଥିଲେ ହେଁ ସରକାର ପରିବର୍ତ୍ତନ ହେଲା, ଆକଳନ ଓଲଟ ପାଲଟ ହେଲା। କେନ୍ଦ୍ରରେ ବିଜେପି ସରକାର ଓ ରାଜ୍ୟରେ ବିଜେପି ସରକାର ଅବସ୍ଥାପିତ ହେଲେ। ଗାଁରେ ସ୍ୱାସ୍ଥ୍ୟ ସେବା ବି ବଦଳିଛି। ଆଗରୁ ଧାଈମାନେ ଥିଲେ, ପରେ ଏଏନ୍ଏମ୍ ମାନେ ସେମାନଙ୍କର ବିଭିନ୍ନ ଯୋଜନା ଗାଁରେ ପହଞ୍ଚାଉଥିଲେ। ଏବେ ସେ କାମ ଆଶାକର୍ମୀଙ୍କର। ଗର୍ଭବତୀ, ପ୍ରସୂତି ସୁରକ୍ଷା, ଟୀକାକରଣ, ପରିବାର ନିୟୋଜନ, ଜନନୀ ସୁରକ୍ଷା ଆଦି ବିଭିନ୍ନ ଯୋଜନା ଗାଁ ଗାଁରେ କାର୍ଯ୍ୟକାରୀ ହେଉଛି। ମ୍ୟାଲେରିଆ, ପୋଲିଓ ନିରାକରଣ ଠାରୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷା ପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ସଚେତନତା ବଢ଼ିଛି। ଗାଁରେ ଆଉ ଏକ ଦୃଶ୍ୟମାନ ପରିବର୍ତ୍ତନ ହେଉଛି ଗାଁ ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଗଠନ ଏବଂ ବିଭିନ୍ନ ଅର୍ଥନୈତିକ ଓ ସାମାଜିକ କାର୍ଯ୍ୟକ୍ରମରେ ଏହି ଗୋଷ୍ଠୀ ଗୁଡ଼ିକର ଅଂଶଗ୍ରହଣ। ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଅଧୀନରେ ମିଶନ ଶକ୍ତି ମାଧ୍ୟମରେ ଏହି ସ୍ୱୟଂ ସହାୟକ ଗୋଷ୍ଠୀମାନ ଗଠନ କରାଯାଇ ସେମାନଙ୍କୁ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମ ସହ କରି ଲାଭାଂଶରେ ଏହି ଗୋଷ୍ଠୀର ସଭ୍ୟମାନେ ନିଜ ପରିବାରକୁ ଆର୍ଥିକ ସହଯୋଗ କରିପାରୁଛନ୍ତି। ଗୋଷ୍ଠୀର କାର୍ଯ୍ୟକ୍ରମ ପାଇଁ ସେମାନଙ୍କୁ ଟ୍ରେନିଂ ଦେବା ସହ ବ୍ୟାଙ୍କ ଋଣ ମଧ୍ୟ ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଗାଁ ଗାଁରେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ଜୀବନ୍ତ ସଂଗଠନ ଭାବେ କାର୍ଯ୍ୟ କରିବା ସହ ନିଜ ପରିବାରକୁ ଆର୍ଥିକ ସହଯୋଗ ଦେଇପାରୁଛନ୍ତି। ଆର୍ଥିକ ଅବଦାନ ବ୍ୟତିରେକେ ଏହି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଗାଁର ମହିଳାମାନେ ସ୍ୱାବଲମ୍ବୀ ଓ ସଶକ୍ତ ହୋଇଛନ୍ତି। ସେମାନଙ୍କର ରାଜନୈତିକ, ଅର୍ଥନୈତିକ, ବ୍ୟାଙ୍କ ସେବା, ବଜାର ଖବର ଇତ୍ୟାଦିରେ ଜ୍ଞାନ ବଢ଼ିଛି। ଫଳରେ ଆଗ ପରି ମହିଳାମାନଙ୍କ ଗତି ଘର ଭିତରେ ବା ଅତି ବେଶୀରେ ଗାଁ ପୋଖରୀ ତୁଠ ଯାଏ ସୀମିତ ହୋଇ ଆଉ ନାହିଁ। 1977 ମସିହା ପରଠାରୁ ଗ୍ରାମାଞ୍ଚଳରେ କଲେଜ ଖୋଲିବା ଆରମ୍ଭ ହୋଇଥିଲା, ଯାହା ବ୍ୟକ୍ତିଗତ ଉଦ୍ୟମରେ ଆରମ୍ଭ ହୋଇ ସରକାରଙ୍କ ଦ୍ୱାରା ଅଧିଗୃହୀତ ହୋଇ ଆସିଅଛି। ଏଣୁ ପ୍ରତି ଗାଁରେ ନହେଲେ ବି 3-4 କିଲୋମିଟର ମଧ୍ୟରେ କଲେଜ ଅଛି। ଗାଁ ପୁଅ ଝିଅମାନେ ପାଖ କଲେଜରେ ଉଚ୍ଚଶିକ୍ଷା ପାଇବାର ସୁଯୋଗ ପାଇଛନ୍ତି। କଲେଜ ଖୋଲିବା ସହ ଗ୍ରାମାଞ୍ଚଳରେ ଅନେକ ଆନୁଷଙ୍ଗିକ ସୁବିଧା ସୁଯୋଗ ବି ସୃଷ୍ଟି ହୋଇଛି। ଆଗରୁ ସବୁ କାମରେ, ଏପରିକି ଜେରକ୍ସ ବା ଫଟୋକପି କରିବାକୁ, ଟାଇପ୍ ବା ପ୍ରିଣ୍ଟ କରିବାକୁ ସହରକୁ ଯିବାକୁ ପଡ଼ୁଥିଲା। ଏବେ ସେ ସମସ୍ୟା ନାହିଁ। ଏବେ କଲେଜ ପାଖରେ, ଏପରିକି କଲେଜ ଯିବା ବାଟରେ ପଡ଼ୁଥିବା ଛକରେ ବି ଜେରକ୍ସ ଦୋକାନ, କମ୍ପ୍ୟୁଟର ଡିଟିପି ସେଣ୍ଟର, ଇଣ୍ଟରନେଟ୍ କାଫେ ବି ହେଲାଣି। ଆହୁରି ସୁବିଧା ହୋଇଛି କମନ୍ ସର୍ଭିସ ସେଣ୍ଟର ବା ସାଧାରଣ ସେବା କେନ୍ଦ୍ର, ଯାହା ଅଧିକାଂଶ ଜାଗାରେ ଖୋଲିଛି, ଯେଉଁଠି ଇମେଲ୍ ଡାଉନଲୋଡ୍ କରିହେବ, ମେଲ୍ ପଠେଇ ହେବ, ନେଟ୍ରେ ଦରଖାସ୍ତ ପକେଇ ହେବ ଇତ୍ୟାଦି ଅନେକ ସେବା ମିଳିପାରୁଛି। ଗାଁରେ ବି ଘରେ ଘରେ ମୋବାଇଲ ଫୋନ୍ ହେଲାଣି। ବହୁ ଯୁବକ ଯୁବତୀଙ୍କ ପାଖରେ ବି ଆଣ୍ଡ୍ରଏଡ୍ ଫୋନ୍। ଜିଓ ଫୋନ୍ ତ ଇଣ୍ଟରନେଟ୍ ସଂଯୋଗର ବାଟ ଖୋଲି ଦେଇଛି। ଅନ୍ୟ କମ୍ପାନୀ ମୁଖ୍ୟତଃ ବିଏସ୍ଏନ୍ଏଲ୍ ଓ ଏୟାରଟେଲ୍ ବି ବେଶ୍ ଜମେଇ ସାରିଲେଣି କଲେଜ ଯାଉଥିବା ପୁଅ ଝିଅଙ୍କ ପାଖରେ। ଏମାନେ ସୋସିଆଲ ମିଡ଼ିଆରେ ବି ବେଶ୍ ଆକ୍ଟିଭ୍। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ତ ନିଶ୍ଚିତ ଅଛନ୍ତି ପ୍ରତ୍ୟେକ କଲେଜ ପିଲା। ଏହାଦ୍ୱାରା ସେମାନେ ସଂଯୋଜିତ ହୋଇପାରୁଛନ୍ତି ବାହାର ବିଶ୍ୱ ସହ। ଆଗରୁ ଗାଁ ଲୋକଙ୍କର ପହଞ୍ଚ ଖୁବ୍ ବେଶୀରେ ପାଖ ସହର ପର୍ଯ୍ୟନ୍ତ ଥିଲା। ଏବେ ଇଣ୍ଟରନେଟ୍ ଯୁଗରେ ଗାଁ ସହରର ଫରକ କିଛି ନାହିଁ କହିଲେ ଚଳେ। ଆଗରୁ ଯେଉଁ ପାଲା, ଦାସକାଠିଆ, କ୍ଲବ ଡ୍ରାମା, ଅଷ୍ଟପ୍ରହରୀ ଇତ୍ୟାଦି ହେଉଥିଲା, ତାହା ହ୍ରାସ ପାଉଛି। କ୍ରିକେଟ ଖେଳର ଚାହିଦା ବଢ଼ିଛି। ଦୁର୍ନୀତି ଏବେ ଗାଁ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ହାଟରେ ହେଉ କି ବାଟରେ, କ୍ଲବ ଘରେ ହେଉ କି ଚା ଦୋକାନରେ, କ୍ରିକେଟ ଓ କରପ୍ସନ୍ ଆଲୋଚନାର ବିଷୟବସ୍ତୁ ହେବା ନିଶ୍ଚିତ। କେଉଁଠି ରାସ୍ତା କାମରେ, କେଉଁଠି ବିଜୁ ପକ୍କା ଘର ହିତାଧିକାରୀ ଚୟନରେ ଅଥବା ଅନ୍ୟ କେଉଁଠି ପୋଖରୀ ଖୋଳାରେ ଦୁର୍ନୀତି ହୋଇଛି, ସେ ବିଷୟରେ ଖୁଲମ ଖୋଲା ଆଲୋଚନା କରିବାକୁ ଲୋକେ ସାହସ କରୁନଥିଲେ ବି କଥା ପଡ଼ୁଛି, ଯୁକ୍ତିତର୍କ ବି ହେଉଛି। ଏହାକୁ ଲୋକେ କୁହାକୁହି ହେଉଛନ୍ତି ନ୍ୟାୟରେ ଗ୍ରହଣ କରାଯାଇପାରେ। ଏହା ସାମାଜିକ ନିୟନ୍ତ୍ରଣ ବା ସୋସିଆଲ କଣ୍ଟ୍ରୋଲ ପ୍ରକ୍ରିୟାର ଏକ ଅଂଶ ଅଟେ। ଲୋକ ଜାଣୁଥିଲେ ଓ କୁହାକୁହି ହେଉଥିଲେ ବି ସାମ୍ପ୍ରତିକ ବ୍ୟବସ୍ଥାରେ କିଛି ସିଧାସଳଖ କରିପାରୁନାହାନ୍ତି। ସମାଜନୀତି ବା ନ୍ୟାୟଶାସ୍ତ୍ର ନୁହେଁ, ରାଜନୀତି ଅଧିକ କବଳିତ କରିଛି ଗାଁରେ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ପ୍ରଣାଳୀକୁ। ଗାଁ ଦୋକାନରେ ମଦ ମିଳିଲାଣି, ଅଧା ଯୁବକ ସେଥିରେ ବାଇ ହେଲେଣି। ବଡ଼ ସାନ, ଗୁରୁଜନ ମାନ୍ୟତା ବୋଲି କିଛି ନାହିଁ। ମୋଟ ଉପରେ ଦେଖିଲେ ଗାଁ ବଦଳିଛି। ମୋଟ ଉପରେ ଦେଖିଲେ ଗାଁ ବଦଳିଛି। ଗାଁର ସ୍ୱରୂପ, ଗାଁ ଲୋକଙ୍କ ଆର୍ଥିକ ସ୍ଥିତି, ଗାଁକୁ ସଂଯୋଗ କରୁଥିବା ରାସ୍ତାଘାଟ, ମଶାଣି, ପାଟ ସବୁ ବଦଳି ଯାଇଛି। ଗାଁ ଆଉ ପାଣି କାଦୁଅ ପଚପଚ ସାପ ବେଙ୍ଗ ମଶାଣି ଅନ୍ଧାର ଭୂତର ଗାଁ ହୋଇନାହିଁ। ଏହା ପ୍ରଗତିର ଏକ ଭିନ୍ନ ରୂପ ଦର୍ଶାଉଛି। ଆହୁରି ଅନେକ ବି ବଦଳିବାର ଅଛି। ଗାଁ କ୍ରମଶଃ ସହରୀକରଣ ହେଉଛି। ସହରର ସମସ୍ତ ସୁବିଧା ଗାଁରେ ମିଳିବାକୁ ଯାଉଛି। ଭଲ କଥା। ମାତ୍ର ଆମେ ଫେରି ଚାହିଁ ଖୋଜୁଥିଲେ ଯେଉଁ ଗାଁକୁ, ସେ କ'ଣ ଅଛି? ଗାଁ ନାମକ ସେଇ କ୍ଷୁଦ୍ର ଭୌଗୋଳିକ ଅଞ୍ଚଳଟି ସିନା ଅଛି। ପକ୍କା ଘର, ପିଚୁ ରାସ୍ତା, ବିଜୁଳି ବତିରେ ଗାଁ ଝଲସୁଛି ସତ, ମାତ୍ର ଗାଁ କହିଲେ ଯେଉଁ ଏକାତ୍ମ ଏକ ଗୋଷ୍ଠୀକୁ ବୁଝାଏ, ସିଏ କାହିଁ? ଜଣେ ଲୋକ ଗୋଡ଼ରେ କଣ୍ଟା ବାଜିଲେ ସାରା ଗାଁ ଲୋକଙ୍କ ଛାତିରୁ ରକ୍ତ ଝରିବାର ସେ ଆତ୍ମୀୟତା, ଦୁଃଖ ବତୁରା ବସା ଭିତରୁ ବି କୋଟି ଶରଧାର ସ୍ରୋତ ବହୁଥିବା ଟଙ୍କ ତୋରାଣୀର ପଖାଳ କଂସା, ମଗୁଶିର ଗୁରୁବାର ଝୋଟି, ଶଙ୍ଖ ହୁଳହୁଳି, ଝିଅ ବିଦା ବେଳେ ସାରା ଗାଁରେ କାନ୍ଦ ବୋବାଳି ଆଉ ଗାଁରେ ନାହିଁ। ଗାଁ କଥା କହିଲେ ଯେଉଁ ମଧୁର ଆତ୍ମୀୟତା, ଯେଉଁ ଫଗୁଣ ଶିହରଣ, ଝଡ଼ ବର୍ଷାର ଫାଜିଲ ଅପରାହ୍ନ, କଟି କଟିର ମୁହଁମୋଡ଼ା ଅଭିମାନ, ଭଲ ପାଇବାର ଲୁହ ଭିଜା ଗୁମାନ, ପାଦ ଅଳତାର ରଜଦୋଳି, କଥାରେ କଥାରେ ମାଇପି କଳି ଆଉ ନାହିଁ। ଗାଁର ସୌନ୍ଦର୍ଯ୍ୟ, ଗାଁର ନିଶାପ, ବଡ଼ ବଡ଼ିଆଙ୍କ ଆଶୀର୍ବାଦ ଆଉ ନାହିଁ। ଆଜି ଏତିକି, ବାକି କଥା ଆରଥରକୁ। ନମସ୍କାର।